ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲଟେ ରହୁଥିଲା। ସେ ଦୁଷ୍ଟ ଚିଲଟି ଜଙ୍ଗଲର ପଶୁପକ୍ଷୀ ମାନଙ୍କୁ ଖାଇଯାଉଥିଲା। ରାନୁ ଚଢ଼େଇ ଓ ମିଠୁ ଶୁଆ 2 ଜଣ ବସି କଥା ହଉଥିଲେ। ମିଠୁ ଭାଇ, ଆମେ କଣ ସେମିତି ସବୁଦିନ ଭୟରେ ଦିନ କାଟିବା? ରାନୁ, ଆମେ କଣ କରିବା କହିଲୁ? ହେଲେ ଆମେ କଣ କରିବା? ସେ ଚିଲକୁ କଣ ଆମେ ବାହାର କରିପାରିବା? ମିଠୁ ଭାଇ, ସେ ଚିଲ ଦିନେ ନା ଦିନେ ଆମକୁ ବି ଖାଇଦବ। ବୁଝିଲୁ ରାନୁ, ମତେ ଲାଗୁଛି ଆମେ ଚାଲ ଏରି ସମସ୍ତେ ଏ ଜଙ୍ଗଲ ଛାଡି ଚାଲିଯିବା। ମିଠୁ ଭାଇ, ମୁଁ ତ ଏବେ ଅଣ୍ଡା ଦେଇଛି। ମୁଁ ମୋ ଅଣ୍ଡାକୁ ନେଇକି କୁଆଡେ ଯିବି କହିଲ? ରାନୁ, ସେ ଚିଲ ଯଦି ଜାଣିବ ତୁ ଅଣ୍ଡା ଦେଇଛୁ ତାହେଲେ ତ ସେ ତୋ ଅଣ୍ଡାକୁ ଖାଇଯିବ। ହଉ ରାନୁ, ତୁ ଯଦି କହୁଛୁ ତାହେଲେ ଆମେ 2-3 ଦିନ ଅପେକ୍ଷା କରିଦବା। ଯେ ପର୍ଯ୍ୟନ୍ତ ତୋ ଅଣ୍ଡା ଫୁଟିନି ସେ ପର୍ଯ୍ୟନ୍ତ ଆମେ କୁଆଡେ ଯିବାନି। ହେଇଟି କାଳୁ, ମତେ ଭାରି ଡର ଲାଗିଲାଣି। ଯଦି ସେ ଚିଲ ଆମକୁ ଖାଇଦବ? ଗୋରୀ, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ କିଛି ନା କିଛି ଗୋଟେ ଉପାୟ ଭାବିବି, ରହ। ଗୋରୀ, ମୁଁ ଭାବୁଛି ସେ ଚିଲ ସହିତ ଆମେ ସାଙ୍ଗ ହେଇଯିବା। ଚିଲ ସହ ଯଦି ଆମେ ସାଙ୍ଗ ହେଇଯିବା, ସେ ଚିଲ ଆମର ତାହେଲେ କିଛି କ୍ଷତି କରିବନି। ସେଇଠୁ କାଳୁ ଓ ଗୋରୀ ଦୁହେଁ ମିଶି ଚିଲ ପାଖକୁ ଗଲେ। ଆରେ, ତୁମମାନଙ୍କୁ କଣ ଭୟ ନାହିଁ? ତୁମେ ମାନେ ମୋ ପାଖକୁ ଆସିଛ? ଚିଲରାଜ, ତମକୁ ପୁଣି କିଏ ଡରିବନି? ତମକୁ ତ ଆମେ ବହୁତ ଡରିଛୁ। ତୁମ ସହ ଆମେ ସାଙ୍ଗ ହବାକୁ ଆସିଛୁ। ଆଉ ହଁ, ତମକୁ ବି ଗୋଟେ ଜରୁରୀ କଥା କହିବାକୁ ଆସିଛୁ ଚିଲରାଜ। କଣ କହିବ? ଶୀଘ୍ର କୁହ। ଚିଲରାଜ, ତମକୁ ଏଇ ଜଙ୍ଗଲରୁ ବାହାର କରିବା ପାଇଁ ଏ ଚଢେଇ ମାନେ ଲାଗି ପଡିଛନ୍ତି। ଆମେ ଏବେ ଶୁଣି ଆସିଲୁ। ଆଚ୍ଛା, ତାଙ୍କର ଏତେ ସାହସ, ସେ ମତେ ଜଙ୍ଗଲରୁ ବାହାର କରିବେ? ମତେ ତ କିଛି ଗୋଟେ କରିବାକୁ ପଡିବ। କିଛି ଦିନ ହେଲାଣି ମୋ ପାଟିରେ ମାଂସ ବାଜିବାକୁ ନାହିଁ। ଆଜି ତ ମୁଁ ଯେମିତିକା ହେଲେ ମାଂସ ଖାଇକି ହିଁ ରହିବି। ହଁ, ମିଳିଗଲା। ମୁଁ ତ ଆଜି ତୁମମାନଙ୍କୁ ଖାଇ ମୋ ଭୋକ ମେଣ୍ଟାଇବି। ଚିଲର ଏମିତି କଥା ଶୁଣି କାଳୁ ଓ ଗୋରୀ ଡରିଗଲେ। ଡରିଯାଇ କାଳୁ କହିଲା, ଆରେ ଚିଲରାଜ, ତୁମେ ଆମକୁ ଖାଅ ନାହିଁ? ହଉ, ତୁମମାନଙ୍କୁ ଯଦି ମୁଁ ଖାଇବିନି ତାହେଲେ ତୁମମାନଙ୍କୁ ମୋର ଗୋଟେ କଥା ମାନିବାକୁ ପଡିବ। କଣ କୁହ ଚିଲରାଜ? ତମେ ମାନେ ମୋ ପାଇଁ ସବୁବେଳେ ଅଣ୍ଡା ଆଉ ଛୋଟ ଛୋଟ ଚଢେଇ ମାଂସ ଆଣିବାକୁ ପଡିବ। ହଉ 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 ଚିଲରାଜ, ଆମେ ତୁମ ପାଇଁ ସବୁବେଳେ ଖାଦ୍ୟ ସଂଗ୍ରହ କରି ଆଣିବୁ। ଏମିତି କହି କାଳୁ ଓ ଗୋରୀ ସେଠୁ ଚାଲିଗଲେ। ହେଟି କାଳୁ, ଆମେ ତ ସେ ଚିଲଠୁ ବଞ୍ଚି ଆସିଲେ। ଏବେ କଣ କରିବା? ଆମେ ତାକୁ ପ୍ରତିଦିନ କୋଉଠୁ ଖାଦ୍ୟ ସଂଗ୍ରହ କରି ଆଣିଦବା? ହେଲୋ ଗୋରୀ, ମୁଁ ଭାବିଛି ଏଇ କିଛି ଦିନ ହେଲା ରାନୁ ଚଢ଼େଇ ଗୋଟେ ସୁନ୍ଦର ଅଣ୍ଡା ଦେଇଛି। ମୁଁ ଭାବୁଛି ସେ ଅଣ୍ଡା ନେଇ ଚିଲକୁ ଦେଇଦେବି। ହଁ କାଳୁ, ଠିକ କଥା। ତମେ ଗଲ ସେ ଅଣ୍ଡା ନେଇ ଚିଲକୁ ଦେଇଦବ। କାଳୁ କାଉ ସେଇଠୁ ରାନୁ ଚଢ଼େଇର ଅଣ୍ଡା ନେଇ ଚିଲକୁ ଦେଲା। ଚିଲଟି ମଧ୍ୟ ଅଣ୍ଡାଟିକୁ ଖାଇଦେଲା। କାଳୁ, ତୁ ଆଜି ପ୍ରମାଣ କରିଦେଲୁ ତୁ ମୋ ସାଙ୍ଗ ହେବାକୁ ଯୋଗ୍ୟ। କାଳୁ, ତୁ ମତେ ସବୁବେଳେ ଏମିତି ଚଢେଇ ଅଣ୍ଡା ଓ ଛୋଟ ଛୋଟ ଚଢେଇ ମାଂସ ଖାଇବାକୁ ଦବୁ। ଏପଟେ ଚଢ଼େଇ ଆସି ଦେଖିଲା ତା ବସାରେ ଅଣ୍ଡା ନାହିଁ। ସେ ଏମିତି କାନ୍ଦୁଥାଏ। ଏପଟେ ମିଠୁ ଶୁଆ ସବୁ ଦେଖିଦେଲା କାଳୁ କାଉ କେମିତି ରାନୁ ଚଢ଼େଇର ଅଣ୍ଡା ଚୋରି କରି ଚିଲକୁ ଦେଲା ବୋଲି। ସେ ଯାଇ ରାନୁ ପାଖକୁ ଗଲା। ରାନୁ, ତୁ କାନ୍ଦ ନା। ମୁଁ ଜାଣିଛି ତୋର ଅଣ୍ଡା କିଏ ଚୋରି କରିଛି। ସେ ଦୁଷ୍ଟ କାଉ ତୋ ଅଣ୍ଡା ଚୋରି କରି ସେ ଦୁଷ୍ଟ ଚିଲକୁ ଦେଇଦେଲା, ଆଉ ସେ ମଧ୍ୟ ଖାଇଦେଲା। ତୁ କାନ୍ଦ ନା। କଣ ହେଲା? ସେ ଦୁଷ୍ଟ କାଉ ମୋ ଅଣ୍ଡା ଚୋରି କରି ନେଇଯାଇଛି। ସେ ଦୁଷ୍ଟ ଚିଲକୁ ଦେଇଦେଲା। ଏ ଭଗବାନ, ମୁଁ ଏବେ କଣ କରିବି? ହଉ ହଉ ରାନୁ, ତୁ କାନ୍ଦ ନା। ମୁଁ କିଛି ଗୋଟେ କରିକି ସେ ବଦମାସ କାଉ ଆଉ ସେ ଦୁଷ୍ଟ ଚିଲକୁ ଗୋଟେ ଭଲ କି ବୁଦ୍ଧି ଶିଖେଇବି। ସେଇଠୁ ମିଠୁ ଶୁଆ ଚିଲ ପାଖକୁ ଗଲା। ଆରେ ଶୁଆ, ତତେ କଣ ଭୟ ନାହିଁ? ତୁ ମୋ ପାଖକୁ ଆସିଛୁ। ଭୟ କାହାକୁ ଲାଗିବନି ଚିଲରାଜ, ମତେ ତ ବହୁତ ଡର ଲାଗୁଛି। ହେଲେ ମୁଁ ତୁମକୁ ଗୋଟେ ଜରୁରୀ କଥା କହିବାକୁ ଆସିଛୁ। କଣ କହିବୁ? ଶୀଘ୍ର କହ। ଚିଲରାଜ, ତମକୁ ଯୋଉ ଏଇନା ସେ କାଉ ଅଣ୍ଡା ଦେଲାନି, ସେ ଅଣ୍ଡାଟା ହେଲା ଗୋଟେ ବିଷାକ୍ତ ସାପର। ତମେ ଏବେ ମରିଯିବ। ହଁ, କଣ ହେଲା? ସେ ଦୁଷ୍ଟ କାଉ ମୋ ସହ ଏମିତି କଲା? ଆଜ୍ଞା ଚିଲରାଜ। ମୁଁ ତ ଏବେ ସେ ଦୁଷ୍ଟ କାଉକୁ ଛାଡିବିନି। ଏମିତି କହି ଚିଲ ଗୋରୀ ଓ କାଳୁକୁ ଖାଇଦେଲା। ପରେ ମିଠୁ ଶୁଆ ଚିଲରାଜ ପାଖକୁ ଆସିଲା। ଚିଲରାଜ, ତମେ ତ ଏବେ ମରିଯିବ। ଏବେ କଣ ହେବ? ମୋ ପାଖରେ ଗୋଟେ ଉପାୟ ଅଛି। କଣ? ଶୀଘ୍ର କହ। ଚିଲରାଜ, ତମେ ଯଦି ସବୁଦିନ ପାଇଁ ମାଂସ ଖିଆ ଛାଡିଦବ ତାହେଲେ ତମେ ବଞ୍ଚି ଯାଇପାର। ହଁ,
ସତରେ କି ଏମିତି କି? ତାହେଲେ ମୁଁ ଆଜିଠୁ କେବେ ବି ଚଢେଇ ମାଂସ ଅଣ୍ଡା ଖାଇବିନି। ହେଲେ ଶୁଆ, ମୁଁ କଣ ଖାଇ ବଞ୍ଚିବି? ଚିଲ ଆଜ୍ଞା, ତୁମେ ତୁମେ ଆଜିଠୁ ଏ ଜଙ୍ଗଲରେ ଘାସ ଆଉ ଆମମାନଙ୍କ ଭଳି ଶସ୍ୟ ଦାନା ସଂଗ୍ରହ କରି ଖାଅ। ଦେଖ ତମେ ଧୀରେ ଧୀରେ ସୁସ୍ଥ ହୋଇଯିବ। ଏମିତି କହି ମିଠୁ ଶୁଆ ସେଠାରୁ ଚାଲିଗଲା। ଚିଲଟି ମଧ୍ୟ ଆଉ ଆଗ ପରି ଶିକାର କରି ଖାଇଲା ନାହିଁ। ସେ ସମସ୍ତଙ୍କ ସହ ମିଳିମିଶି ରହିଲା।